ଓଡ଼ିଶା ବିଧାନସଭାର ସର୍ବପ୍ରଥମ ବାଚସ୍ପତି କିଏ ଥିଲେ? ଏହାର ଉତ୍ତର ହେଉଛି ମୁକୁନ୍ଦ ପ୍ରସାଦ ଦାସ। 1937 ମସିହାରେ ଓଡ଼ିଶାର ପ୍ରଥମ ବିଧାନସଭା ଗଠନ ବେଳେ ମୁକୁନ୍ଦ ପ୍ରସାଦ ଦାସ ପ୍ରଥମ ବାଚସ୍ପତି ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ମହାରାଜାଙ୍କ ଶାସନ କାଳରେ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମିତ ହୋଇଥିଲା? ଏହାର ଉତ୍ତର ହେଉଛି ଲାଙ୍ଗୁଳା ନରସିଂହ ଦେବ ଏକ। ତ୍ରୟୋଦଶ ଶତାବ୍ଦୀରେ ଗଙ୍ଗବଂଶର ରାଜା ପ୍ରଥମ ନରସିଂହ ଦେବଙ୍କ ଦ୍ୱାରା ଏହି ବିଶ୍ୱ ପ୍ରସିଦ୍ଧ ବ୍ଲାକ୍ ପାଗୋଡା ବା କୋଣାର୍କ ମନ୍ଦିର ନିର୍ମାଣ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ରକ୍ତ ଜମାଟ ବାନ୍ଧିବା ବା ବ୍ଲଡ୍ କ୍ଲଟିଂ ପାଇଁ କେଉଁ ଭିଟାମିନ୍ ଆବଶ୍ୟକ ହୋଇଥାଏ? ଏହାର ଉତ୍ତର ହେଉଛି ଭିଟାମିନ୍ କେ। ଭିଟାମିନ୍ କେ ଶରୀରରେ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ଏହାର ଅଭାବ ହେଲେ କ୍ଷତ ସ୍ଥାନରୁ ଅତ୍ୟଧିକ ରକ୍ତସ୍ରାବ ହୁଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦିନକୁ ଓଡ଼ିଶାରେ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି ମାର୍ଚ୍ଚ 5। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ 5 ମାର୍ଚ୍ଚକୁ ଓଡ଼ିଶାରେ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରାଯାଏ। ଭାରତ ସ୍ତରରେ ଏହା ଏପ୍ରିଲ 24ରେ ପାଳନ ହୁଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ସହରକୁ ସିଲିକନ୍ ଭ୍ୟାଲି ଅଫ୍ ଇଣ୍ଡିଆ କୁହାଯାଏ? ଏହାର ଉତ୍ତର ହେଉଛି ବେଙ୍ଗାଲୁରୁ। କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁ ଭାରତର ସର୍ବବୃହତ IT hub ହୋଇଥିବାରୁ ଏହାକୁ ସିଲିକନ୍ ଭ୍ୟାଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଡ଼ିଶାର କେଉଁ ସହରକୁ ରେଶମ ସହର ବା ସିଲ୍କ ସିଟି ଅଫ୍ ଓଡ଼ିଶା କୁହାଯାଏ? ଏହାର ଉତ୍ତର ହେଉଛି ବ୍ରହ୍ମପୁର। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହର ତାହାର ପ୍ରସିଦ୍ଧ ପାଟ ଶାଢ଼ୀ ଏବଂ ରେଶମ କାର୍ଯ୍ୟ ପାଇଁ ସାରା ଭାରତରେ ଜଣାଶୁଣା। ତେଣୁ ଏହାକୁ ଓଡ଼ିଶାର ରେଶମ ସହର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗାନ୍ଧିଜୀ କେଉଁ ବର୍ଷ ପ୍ରଥମ କରି ଓଡ଼ିଶା ଗସ୍ତରେ ଆସିଥିଲେ? ଏହାର ଉତ୍ତର ହେଉଛି 1921 ମସିହାରେ। ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ ବା ନନ୍ କୋଅପରେସନ ମୁଭମେଣ୍ଟର ପ୍ରଚାର ପାଇଁ ପ୍ରଥମ ଥର 23 ମାର୍ଚ୍ଚ 1921ରେ ଓଡ଼ିଶା ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବାୟୁମଣ୍ଡଳର ଚାପ ବା ଆଟମସ୍ଫେରିକ୍ ପ୍ରେସର ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଏହାର ଉତ୍ତର ହେଉଛି ବ୍ୟାରୋମିଟର। ବ୍ୟାରୋମିଟର ବାୟୁଚାପ ମାପେ। ଏହାର ପାରଦ ସ୍ତର ହଠାତ୍ କମିଗଲେ ଝଡ଼ ତୋଫାନ ହେବାର ସୂଚନା ମିଳିଥାଏ। ହାଇଗ୍ରୋମିଟର ଦ୍ୱାରା ବାୟୁର ଆର୍ଦ୍ରତା ବା ହ୍ୟୁମିଡିଟି ମପାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତୀୟ ସମ୍ବିଧାନର କେଉଁ ଭାଗକୁ ମାଗ୍ନା କାର୍ଟା ଅଫ୍ ଇଣ୍ଡିଆ କୁହାଯାଏ? ଏହାର ଉତ୍ତର ହେଉଛି ପାର୍ଟ 3 ବା ମୌଳିକ ଅଧିକାର। ସମ୍ବିଧାନର ତୃତୀୟ ଭାଗ, ଅନୁଚ୍ଛେଦ 12ରୁ 35, ନାଗରିକମାନଙ୍କୁ ମୌଳିକ ଅଧିକାର ପ୍ରଦାନ କରିଥାଏ। ଏହାକୁ ଭାରତର ମ୍ୟାଗ୍ନା କାର୍ଟା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ନିକଟରେ ଚର୍ଚ୍ଚାରେ ଥିବା ଓଡ଼ିଶାର କୁସୁମୀ ପ୍ରକଳ୍ପ ବା କୁସୁମୀ ପ୍ରୋଜେକ୍ଟ କେଉଁ ବିଷୟ ସହ ଜଡ଼ିତ? ଏହାର ଉତ୍ତର ହେଉଛି ଜଳସେଚନ ବା ଇରିଗେସନ। କୁସୁମୀ ବ୍ୟାରେଜ ପ୍ରକଳ୍ପ ଓଡ଼ିଶାର ଏକ ପ୍ରମୁଖ ମଧ୍ୟମ ଜଳସେଚନ ପ୍ରକଳ୍ପ, ଯାହା ଚାଷ ଜମିକୁ ଜଳ ଯୋଗାଇବା ପାଇଁ ନିର୍ମାଣ